ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ, କୃଷି ବିଭାଗ ଏବଂ ମିଶନ ଶକ୍ତିର ମିଳିତ ଉଦ୍ୟମରେ ଦୁଇଟି ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଧଣ୍ଡମୁଣ୍ଡା ପଞ୍ଚାୟତଠାରେ ଜୟଶ୍ରୀ ସ୍ୱୟଂ ସହାୟକ ଦଳଙ୍କ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟରକୁ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଶୁଭ ଉଦ୍ଘାଟନ କରିଥିବାବେଳେ ଖପ୍ରାଖୋଲ ବ୍ଲକ ସାମ୍ନାରେ ପ୍ରେମମୟୀ ମହିଳା ସଂଘର ଟିଫିନ୍ ସେଣ୍ଟରକୁ ଖପ୍ରାଖୋଲ ବ୍ଲକ ବିଡିଓ ଶ୍ରୀଯୁକ୍ତ ତରଣୀ ସୁନା ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରୁ YCDA CEO ରାଜେନ୍ଦ୍ର ମେହର, DO ଗୋରେଖନାଥ ସିଂ, BAO ଯଶୋବନ୍ତ ସାହୁ, AAO ସୁଧାକର ନନ୍ଦ, ସ୍କିମ୍ ଅଫିସର ଗୈତିଆ ରଣା, DPC ସୁମନ୍ତ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଲେଟ୍ ଷ୍ଟଲ ପ୍ରତିଦିନ ଖୋଲା ରହିବା ସହ ଏଥିରେ ମାଣ୍ଡିଆରେ ପ୍ରସ୍ତୁତ ଲଡ଼ୁ, ମାଲପୁଆ, ଜଲେବି, ଲବଙ୍ଗଲତା, ଗୋଲାପଜାମୁନ, ଚା, ସିଙ୍ଗଡ଼ା, ପକୋଡ଼ି, ବରା ଇତ୍ୟାଦି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏହି ମିଲେଟ୍ ମିଶନର ଲକ୍ଷ୍ୟ ହେଉଛି ମାଣ୍ଡିଆରେ ତିଆରି ଖାଦ୍ୟ ସାମଗ୍ରୀ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।